ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କ୍ଷେତ୍ରେଶ୍ୱରୀ, ଜୟ ମା ମଙ୍ଗଳା, ଜୟ ମା ଅନ୍ନପୂର୍ଣ୍ଣା। କେତେ ଠାକୁର ଠାକୁରାଣୀକୁ ଡାକିଦେଲି ମୁଁ, ନାଇଁ? ଆକ୍ଚୁଆଲି ଜଗନ୍ନାଥଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମା କ୍ଷେତ୍ରେଶ୍ୱରୀ କିଏ? ସିଏ ହେଉଛନ୍ତି ମୋର ଯେଉଁଠି ଜନ୍ମସ୍ଥାନ, ମାନେ ଆମର ଛତ୍ରପଡ଼ା ଆମ ଘର। ତ ସେଠି ଆମର ଗ୍ରାମ ଦେବତୀ ହେଉଛନ୍ତି ମା କ୍ଷେତ୍ରେଶ୍ୱରୀ। ତ ତାଙ୍କୁ ଆମେ ପିଲାଦିନରୁ ଡାକୁ। ଆଉ ମୁଁ କିଛି ବି କରେ, ମୋ ପାଟିରୁ ସବୁବେଳେ ମା କ୍ଷେତ୍ରେଶ୍ୱରୀଙ୍କ ନାମ ଫାଷ୍ଟ ବାହାରେ। ଆଉ ବାକି ବାହାଘର ପରେ ସେଠି ଆମର ଘରେ କୁଳଦେବୀ ହେଲେ ମା ମଙ୍ଗଳା, ମା ଅନ୍ନପୂର୍ଣ୍ଣା। ଏବେ ତ ଏତେ ସାରା ଦେବାଦେବୀଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତ ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନେ ଆଜିର ଭିଡ଼ିଓ ବୋଲେ ମୁଁ ତ କେବେ ଭିଡ଼ିଓ ଛାଡ଼ୁନଥିଲି, ଦେଖୁଥିବେ ଯେମିତି। ମାନେ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ଯେମିତିକି ଆପଣମାନେ ଦେଖୁଥିବେ, ମୋ ଚ୍ୟାନେଲ୍ ବହୁତ ଦିନ ଆଗରୁ ଖୋଲି ସାରିଛି, କିନ୍ତୁ ଭିଡ଼ିଓ କେବେ ପକାଉନି। ଆଉ ସେଇଟା କାହିଁକି ପକାଉନି, ମାନେ ମୋର ଦୁଇଟା ଛୋଟ ଛୁଆ, ତାଙ୍କୁ ଧରି ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ପକାଇବା ବହୁତ ଡିଫିକଲ୍ଟ। ସେଥିପାଇଁ କରେନି। ଆଉ ବାକି ଆଜି ଟିକେ ଇଚ୍ଛା ହେଇଯାଇଛି ତ ବନେଇ ଦେଇଛି ଗୋଟେ ଭିଡ଼ିଓ। ଆଉ ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେତେବେଳେ ଫୋନ୍ କଲେ କି କେଉଁଠି ଦେଖା ହେଇଗଲେ, ସବୁବେଳେ ସେ ଗୋଟେ କୋଶ୍ଚିନ୍, ଭିଡ଼ିଓ କାହିଁ ଛାଡ଼ୁନୁ? ସମସ୍ତଙ୍କ କଥା ରଖି ଫାଇନାଲି ଆଜି ମୁଁ ଗୋଟେ ଭିଡ଼ିଓ ଆଣିଲି। ଆଉ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାକି ମୁଁ କେମିତି ଅଛି, ସେଇଟା ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖି ମୋତେ କମେଣ୍ଟରେ ଜଣାନ୍ତୁ କି ମୁଁ କେମିତି ଅଛି। ଦେଖନ୍ତୁ, ଆମର ଆଜି ଏଠି ଦିୱାଲି ମେଳା ଚାଲିଛି। ସେଥିପାଇଁ ଆମେ ସବୁ ରେଡ଼ି ହେଇକି ବାହାରିଗଲୁ ଦିୱାଲି ମେଳା ପାଇଁ। ଆଉ ସେଠି ମୁଁ ଯେତିକି ଯାହା ସମ୍ଭବ ହେଲା, ସେତିକି ସୁଟ୍ କରିଛି। ସେଇଟା ଆପଣମାନେ ସେତିକି ଦେଖିବେ। ଆଉ କାହିଁକିନା ଏଇ ଦୁଇ ଜଣଙ୍କୁ ଧରି ଦିୱାଲି ମେଳା ଯିବା, ସେଠି ଯାଇ ସୁଟ୍ କରିବା, ସବୁ କାମ ଡିଫିକଲ୍ଟ। ଆକ୍ଚୁଆଲି ହଜବେଣ୍ଡ ଡ୍ୟୁଟିରେ, ତାଙ୍କର ଛୁଟି ନାହିଁ। ଆଉ ମୁଁ ଏକା ଭାବୁଥିଲି ଘରେ ରହିବି, ତାପରେ କ'ଣ ଛୁଆଟାକୁ ନେଇକି ଯିବି। ତାପରେ ଭାବିଲି, ନାଇଁ, ଚାଲ ଟିକେ ବୁଲି ଆସିବା। ଆଉ ତାପରେ ଭାବିଲି ଯିବି ତ ଭିଡ଼ିଓ ବି ଟିକେ ବନେଇଦେବି। ଆଉ ଆକ୍ଚୁଆଲି ସବୁ ବର୍ଷ ଏଠି ଦିୱାଲି ମେଳା ହୁଏ। ଏ ବର୍ଷ ଟିକେ ବହୁତ ବଢ଼ିଆ, ମାନେ ପୂର୍ବ ବର୍ଷ ଗୁଡ଼ାକ ଅପେକ୍ଷା ଏ ବର୍ଷ ଟିକେ ବହୁତ ବଢ଼ିଆ, ଭଲ ଲାଇଟ୍ ଡେକୋରେସନ୍ ଆଉ ଭଲ ସବୁ, ପୁରା ମାନେ ଅଲ୍ ଓକେ ଏଥରଟା। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଡେକୋରେସନ୍, ମାନେ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଏତେ ଲାଇଟ୍ ଆମମାନଙ୍କ ପାଇଁ ତ ଏଇଟା ବହୁତ ବଡ଼ ବଡ଼ କଥା। ଆଉ ଏ ଜାଗା ପୁରା ସେଫ୍, ଯେଉଁଥିପାଇଁ ମୁଁ ଦୁଇ ଜଣଙ୍କୁ ନେଇକି ଏକା ଆସିଛି। ଆଉ ଏଠି ବହୁତ ସମସ୍ତେ ସାଙ୍ଗସାଥି ଆମର, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯେମିତିକି ଆପଣମାନେ ଭାବୁଥିବେ ଦୁଇଟା ଛୁଆଙ୍କୁ ଧରି କ'ଣ ଏତେ ଭିଡ଼ ଭିତରେ। ଆକ୍ଚୁଆଲି ଏଠି ସମସ୍ତେ ଚିହ୍ନା ଲୋକ। ଆଉ ଗଲା ଏଇଟା ଗୋଟେ କଥା। ବାକି ଦେଖନ୍ତୁ, ବହୁତ ସାରା ଫୁଡ଼୍ ଷ୍ଟଲ୍ ଅଛି, ଷ୍ଟେସନାରୀ ସପ୍ ବି ଅଛି, ସବୁ ଅଛି। ଏତେ ଲୋକ, ଏତେ ଗହଳି ଭିତରେ ମୁଁ କେଉଁ ବି ସପ୍ ପାଖକୁ ଯାଇନି। ଦୂରରୁ ଦୂରରୁ ଟିକେ ଉପରୁ ଉପରୁ ଏମିତି ଦେଖିଦେଲି। ଆଉ କାହିଁକି ନା ଛୋଟ ଛୁଆକୁ ଧରିକି ଭିତରକୁ ଯିବା ଟିକେ ବହୁତ ଡିଫିକଲ୍ଟ। ଆଉ ଦେଖନ୍ତୁ, ପୁଅର ଗୋଟେ ଇଚ୍ଛା ହେଲା ଘଣ୍ଟା ନେବା ପାଇଁ, ସେ ଆଣିଲା। ଆଉ ଛୋଟଟା ତ ସେ ତ କହୁଛି, ମୋତେ ଛାଡ଼ିଦେ, ମୁଁ ତଳେ ବୁଲିବି। ଆଉ ଏମିତି ହେଉଛି କଥା। ଆଉ ମୁଁ ଯାଇଥିଲି, ଭାବିଲି ଫଟୋ ତ ଉଠେଇବି, ଭିଡ଼ିଓ ଏମିତି ବନେଇଦିଏ। ଆପଣମାନେ ଏତିକିରେ ଯେତିକି ଯାହା ଯେମିତି ଦେଖିଲେ। ବାକି ଆପଣମାନଙ୍କର ଭଲ ପାଇବା ମିଳିଲେ ମୁଁ ଏମିତି ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ତ ସେଥିପାଇଁ ଆପଣମାନେ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଧୀରେ ଧୀରେ ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ମୁଁ କେଉଁଠି ରହୁଛି, କ'ଣ କରୁଛି, ସବୁ କଥା ଜାଣିପାରିବେ। ତ ଆଜି ମୁଁ ଏତିକି କହିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟରେ ନିଜର ମତାମତ ଦେବେ, ମାନେ କେମିତି କ'ଣ ମୁଁ ଆଉ ଭିଡ଼ିଓ ବନେଇବି। ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।